Hello guys, welcome to my uncle's kitchen. ଜୟ ଜଗନ୍ନାଥ ବନ୍ଧୁମାନେ, ଆଉ ଏକ ନ୍ୟୁ ରେସିପି ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗ ବିରିୟାନୀ। ପାଳଙ୍ଗ ବିରିୟାନୀ ଭଳି ଭାବରେ ବନାଉଛି, ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ। କ'ଣ କ'ଣ ସାମଗ୍ରୀ ନେଇଛି ମଧ୍ୟ ଦେଖନ୍ତୁ। କିଛି ନାହିଁ, ଆମେ ଯେମିତି ସାଧାରଣତଃ ବିରିୟାନୀ ବନେଇଥାଉ, ସବୁ ଭେଜିଟେବୁଲ୍ ଆବଶ୍ୟକ ହୋଇଥାଏ। କିନ୍ତୁ ଆମର ପାଳଙ୍ଗ ବିରିୟାନୀ ଟିକିଏ ଅଲଗା ପ୍ରକାରର ହିଁ ବନେଇବା। ଦେଖନ୍ତୁ, ମୁଁ ପ୍ରଥମେ ପନିର ଛାଣି ଦେଇଛି, କିଛି ଭେଜିଟେବୁଲ୍ ନେଇଥିଲି, ତାକୁ ମଧ୍ୟ ଛାଣିକି ରଖିଛି। ଦେଖନ୍ତୁ, ମୋର ସବୁ ଭେଜିଟେବୁଲ୍, ପନିର ସବୁ ଛାଣି ହେଇଯାଇଛି। ଏବେ ଆମେ ଟିକେ କଡ଼େଇରେ ଘିଅ ଦେଲେ, ଟିକେ ଡାଲଚିନି, ଷ୍ଟାରନଟ୍, ଗୁଜୁରାତି, ଲବଙ୍ଗ, ଅଦା, ଜିରା, କଞ୍ଚା ଲଙ୍କା, ଟମାଟୋ ଆଉ ପାଳଙ୍ଗ ଟିକେ ଭଲ ଭାବେ ଟିକେ ଫ୍ରାଏ କରିଦେବା। ମାନେ ଶାଗଟାକୁ ଯେହେତୁ ଆମର କଞ୍ଚା ପାଳଙ୍ଗ କଲେ ଟିକେ କାଳେ ସ୍ମେଲ୍ ଆସିବ, ସେଥିପାଇଁ ଆମେ ଘିଅରେ ତାକୁ ଟିକେ ଷ୍ଟିମ୍ କରିଦେବା। କଲା ପରେ ଏଇ ପାଳଙ୍ଗକୁ ଆମେ ପାଳଙ୍ଗ ସହିତ ସମସ୍ତ ମସଲାକୁ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋର ପାଳଙ୍ଗ ସହିତ ସବୁ ମସଲା ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ଟିକେ କଡ଼େଇରେ ଘିଅ ପକାଇବା। ପୁଣି ଯେଉଁ ପ୍ରକାରର ଆମେ ସବୁ ଷ୍ଟାର not, ଯାହା ସବୁ ଆମେ ନେଇଥିଲେ, ଡାଲଚିନି, ସବୁ ତାକୁ ପକାଇବା। ପକାଇକିରି ଏଇ ଯେଉଁ ମସଲାକୁ ଆମେ ବାଟିଥିଲେ, ତାକୁ ପକାଇ ଟିକେ ଭଲ ଭାବେ କଷିବା। ଟିକେ ଲୁଣ ହଳଦୀ ଦେବା। କଷି ଟିକେ ମସଲା ଆମର କଷି ହୋଇଗଲେ, ଟିକେ ମୁଁ ଯେହେତୁ ପିଓର ଭେଜ୍ରେ ବନେଉଛି, ସେଥିପାଇଁ ଟିକେ କରି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଟିକେ ପକାଇକିରି ଟିକେ କଷିବା। ଦେଖନ୍ତୁ, ମୁଁ ଚାଉଳଟାକୁ ଭଲ ଭାବେ ଭିଜେଇକିରି ଅଧଘଣ୍ଟା ଘଣ୍ଟାଏ ରଖିଦେଇଥିଲି। ବିରିୟାନୀ ଚାଉଳଟା ମୋର ଭଲ ଭାବେ ଭିଜି ଯାଇଛି। ଏବେ ସେ ମସଲା ସହିତ ପକାଇ ଟିକେ କଷିବା। ଟିକେ ଚାଉଳ କଷି ହେଇଗଲେ ଆମେ ଭାଜିକି ରଖିଥିବା ସମସ୍ତ ଭେଜିଟେବୁଲକୁ ପକାଇବା। ଟିକେ ଲୁଣ ପକାଇଲେ, ଟିକେ ହଳଦୀ ପକାଇଲେ, ପକାଇ ଟିକେ କଷି ଦେଇ, ଏବେ ଦେଖନ୍ତୁ, ମୋର ଟିକେ ମସଲା ସହିତ ଚାଉଳ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଚାଉଳ ଆଉ ପରିବାର କ୍ୱାଣ୍ଟିଟି ଦେଖି ପାଣି ଦେବା। ବେଶୀ ପାଣି ଦେବେନି, ନଚେତ ପୁରା ଗିଲା ଗିଲା ଟାଇପ୍ର ଆମର ବିରିୟାନୀ ରହିବ। ତେଣୁ ଆପଣ ଦେଖିବେ, ପରିବା ଆଉ ଚାଉଳର କ୍ୱାଣ୍ଟିଟି ଦେଖି ଟିକେ ଜଷ୍ଟ ଉପରକୁ ପାଣି ଦେଖିଲା ଭଳିଆ ଆପଣ ପାଣି ଦେବେ। ଆପଣଙ୍କର ପରିବା ଚାଉଳର କ୍ୱାଣ୍ଟିଟି ଦେଖି ମୋର ବିରିୟାନୀ ବନିଯାଇଛି। ମୁଁ ଯେହେତୁ, ଆପଣମାନେ ଚାହିଁଲେ ପିଆଜ, ରସୁଣ, ଅଦା ବି ବ୍ୟବହାର କରିପାରିବେ। ତେଣୁ ମୋର ବନିଯାଇଛି ପାଳଙ୍ଗ ବିରିୟାନୀ। ତେଣୁ ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେଉଁ କେଉଁ ଜାଗାରୁ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏକ ନ୍ୟୁ ଏପିସୋଡ଼ ଦେଖା ହେବା। ଜୟ ଜଗନ୍ନାଥ।